हाथी नहीं कि झील हाथी नहीं कि आस जा आस आस हाथी मो आस आस वाह तो जय जगन्नाथ सांग मैंने मुझे तपन आपको पुणी थे नुआ भिडियो स्वागत करुच्ची। बर्तमान आम पहुंची जाइचु सेकेंड पुरी आउ मंदिर तो देखी थे देखो फास्ट मंदिर देखो देखिले मंदिर बर्तमान यही मंदिर है शरण श्रीक्षेत्र जोटा कि ढेंकानाल डिस्ट्रिक्ट एक घरिया आसूँ आम तो केवे आसनु फास्ट टाइम आज आसूँ आज समस्ते आसीचु बापा माँ झील आ सोनाली भी आसी आगुरी केवे आसनु फास्ट टाइम आसूँ मंदिर फास्ट आम दर्शन करदे तापर मंदिर कैंपस देखेबी केमती कौन ये होची देखेबी आउ बर्तमान आम मो कंठटा तो जापारे कि अबाग्या लगे मतलब थंडा होता है ज्वर फोर टे तो ठीक है तथापि चलतु देखिया फास्ट सिनेमा टी एंजॉय करंतु तापर वीडियो देखा। बर्तमान आम पहुंच सारे हाथ में भोग आउ फ्रंट रे मंदिर आम चल बाबा ना देखो तो मंदिर पूरा डिट्टो पूरी एपट मंदिर कैंपस देखो इधर बाहर पट एरिया एपट बाहर पट आगो चलता मंदिर जा दर्शन करवा आउ कहते आम फैमिली आज आसीचु आउ देखे दो फैमिली किए किए अच्छा देखो ये बापा ये मो माँ आ ये सान बड़ तले आ चलो आ गोटे सुंदर जिनस देखो देखो मयूर छोट ये बड़ भी गोटे अच्छे देखिए देवी फास्ट टाइम मंदिर दर्शन कर दो चलो यही देखो जियो देखे ए तू तो मेरे
এইটা বড় ଅଛି। ବର୍ତ୍ତମାନ ଆମେ ଦର୍ଶନ କରିଦେଲୁ ଆଉ ଠାକୁର ବର୍ତ୍ତମାନ ଏବେ ରତ୍ନସିଂହାସନକୁ ଯାଇନାହାନ୍ତି। ସେ ଯିବେ ଫେବୃଆରୀ 26ରେ ଗୋଟେ ଯାତ୍ରା ଟାଇପର ହୁଏ। ତ ସେଇ ଟାଇମରେ ଠାକୁର ଯିବେ ରତ୍ନସିଂହାସନକୁ। ଏଇଟା 10 ଦିନ ପାଇଁ ଯାତ୍ରାଟା ହୁଏ। ଆଉ ବର୍ତ୍ତମାନ ଠାକୁର ଏଇଠି ଅଛନ୍ତି। ଏଠି ପୁରୀ ଶ୍ରୀକ୍ଷେତ୍ର ଏହି ଗାଡ଼ିରେ ସବୁ ତୁଳସୀ ଦୟାଳ ଫୁଲ ଫଳ ଇତ୍ୟାଦି ସବୁ ଏଇ ଗାଡ଼ିରେ ହିଁ ସବୁ ଯାଏ। ଦେଖନ୍ତୁ କେତେ ଲାଇନରେ ସବୁ ଥୁଆ ହେଇଛି। ସବୁଦିନ ଯାଏ। ଆଉ ବାବା ଆଜି ବି ଯାଇଛନ୍ତି ପୁରୀ। ଆଜି ନାହାନ୍ତି, ନହେଲେ ଭେଟ ହେଇଥିଲା ଆପଣଙ୍କୁ ଦେଖିଥାନ୍ତି। ଆଜି ନନାକୁ ପଚାରିଲି ତ ନନା କହିଲେ ନାହିଁ ଆଉ ଆଜି ସେ ନାହାନ୍ତି, ପୁରୀ ଯାଇଛନ୍ତି। ତ ଠିକ ଅଛି, ଆଜି ତ ଦେଖା ହେଇପାରିଲା ନାହିଁ। ଦେଖିବା ନେକ୍ସଟ ଟାଇମ କେବେ ଦେଖା ହେଇପାରିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି, ଦେଖନ୍ତୁ। ଏଇ ଦେଖନ୍ତୁ, ପଛ କରିଦେଲା, ପୁରା ପଙ୍ଖା ମେଲେଇ ଦେଇଛି। ଦେଖନ୍ତୁ ଏଇପଟେ ଦେଖେଇ ଦଉଛି, ଦେଖନ୍ତୁ। ସେ ନନା କହିଲେ ଇଏ ଖୁମ୍ପି ଦବ, ପାଖକୁ ଯିବନି। ସେଥିପାଇଁ ପାଖକୁ ଯିବା ପାଇଁ ଡର ଲାଗୁଛି, ଦୂରରୁ ଟିକେ କରୁଛି ଭିଡିଓ। ଦେଖନ୍ତୁ ୱାହ, ପୁରା ପଙ୍ଖା ମେଲେଇ ଦେଇଛି। ୱାହ, କେତେ ବଢିଆ ଲାଗୁଛି ନା। ଠିକ ଅଛି, ମୁଁ ଭିଡିଓ ଚକ୍କରରେ ରହିଗଲି। ବାପା ଆଗେ କୁଆଡେ ଗଲେ ଭାରି, ତାକୁ ଖୋଜିବାକୁ ପଡିବ। ଠିକ ଅଛି, ତ ମନ୍ଦିର ଫାଷ୍ଟ ବୁଲି ପଡୁଛି, ତାପରେ ଆପଣଙ୍କୁ ଦେଖଉଛି। ମନ୍ଦିର ବହୁତ ଶାନ୍ତ। ବର୍ତ୍ତମାନ କାମ ଚାଲିଛି, ଦେଖନ୍ତୁ କାମ ବି ଚାଲିଛି, କଲର ମରାମରି ଚାଲିଛି। ଆଉ ଏପଟେ ଅଛନ୍ତି ବି ରାଧାକୃଷ୍ଣ। ଏପଟେ ରାଧାକୃଷ୍ଣ ମନ୍ଦିର ଦେଖଉଛି। ମନ୍ଦିର ବହୁତ ସୁନ୍ଦର ଅଛି। ଏପଟେ ନୃସିଂହନାଥ ମନ୍ଦିର, ସେଠି ଲେଖା ହେଇଛି ଦେଖିପାରୁଥିବେ, ନୃସିଂହନାଥ ଟେମ୍ପଲ। ଆଉ ଏଇଟା ବି କିଛି ଚାଲିଛି କଲର, ବହୁତ ସୁନ୍ଦର ଲାଗୁଛି। ଦେଖେଇବି ଆଗ ପଟୁ, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ବି କିଛି ଅଛି ମନ୍ଦିର। ଏଇଟା ମନ୍ଦିରର ପଛ ପଟଟା, ଆଉ ଆଗ ପଟେ ବି ଅଛି। ଫାଷ୍ଟ ଆମେ ଏପଟୁ ଦେଖେଇ ଦଉଛି, ତାପରେ ଆମେ ଯିବା। ସେପଟେ ବାପା ହେରିକା ଅଛନ୍ତି, ସେଠି ଡାକିଲେଣି। ବାପାଟା କୁହନ୍ତି ମୟୂର ପୁଛ ମେଲେଇ ଯା ଭିଡିଓ କରିବ। ମୁଁ ଅଲରେଡି କରିସାରିଛି। ଏପଟେ ବି ମନ୍ଦିର ଦ୍ୱାର ବୋଧେ ଉତ୍ତର ଦ୍ୱାର ଚାଲିଛି କାମ। ତ ଏପଟଟା ବି ଦ୍ୱାର ବୋଧେ ହେଇଛି, ଦକ୍ଷିଣ ଦ୍ୱାର କାମ ଚାଲିଛି। ଏଇପଟେ ଯେମିତି କହୁଥିଲି ବାଇକ ଗୁଡା ସବୁ ଅଛି, ସେଇଠି ସବୁ ଏଇ ଗାଡ଼ିରେ ଯାଏ ତୁଳସୀ। ଠାକୁରଙ୍କର କିଛି ସାମାନ ଜାଗାରେ ସବୁଦିନ ଯାଏ। ସେଇପଟେ ମନ୍ଦିର। ଆଉ ଆପଣ ଯୋଉ କହୁଥିଲି ତୁଳସୀ ବା ତୁଳସୀ ଜଟା କି ତୁଳସୀ ପତ୍ର ଯୋଉ ଯାଉଛି ସବୁଦିନ ଠାକୁରଙ୍କ ପାଇଁ, ଯୋଉ ମାଳ ଟାଇପର ହେଇକି, ଦେଖନ୍ତୁ ଏଠି ସବୁ ଲାଗିଛି। ଏଠି ଲାଗିଛି, ଆଉ ସେପଟେ ବି ଲାଗିଛି, ଦେଖନ୍ତୁ ଦେଖଉଛି। ଏଇ ଦେଖନ୍ତୁ,
ଏପଟେ ମନ୍ଦିର, ଏଟା ପଛପଟେ ଏଇ ଟାଇପ ସେଠି ଯଜ୍ଞ ହୁଏ, ଏଇଠି ଯଜ୍ଞ ଟାଇପ ଗୋଟେ ଇଏ ଯଜ୍ଞ ହୁଏ। ଆଉ ମନ୍ଦିର ବହୁତ ଶାନ୍ତ। ଆସ ଏପଟିକି ଯିବା। 26 ତାରିଖରେ ଯୋଉ ଗୋଟେ ଯାତ୍ରା ହବ କହୁଥିଲି, ଯୋଉଟା କି ଠାକୁର ଯିବେ ରତ୍ନ ସିଂହାସନକୁ, ସେଇ ଟାଇମରେ ସେଇ ଏଇଠି ଯଜ୍ଞ ହବ। ଏପଟେ ବି ତୁଳସୀ ଗଛ ଲାଗିଛି, ଦେଖନ୍ତୁ ଏଇଠି ଦେଖନ୍ତୁ। ମନ୍ଦିର ବହୁତ କ୍ଲିନ। ଆଉ ଆମ୍ବ ଗଛ ତ ଅଛି, ବଉଳ ପୁରା ଭରପୁର। ଦେଖନ୍ତୁ ଏତିକି ଛୋଟ ଗଛରେ କେତେ ବଉଳ, ଦେଖନ୍ତୁ କେତେ ବଉଳ, କେଡେ କେଡେ ଗଛ ବଉଳ। ସେପଟେ ବି ଗଛ ଅଛି ପ୍ରବଳ। ଆଉ ଏପଟ ମନ୍ଦିର, ଏଇଟା ଯୋଉ ଫାଷ୍ଟ ରାଧାକୃଷ୍ଣ ଦେଖିଥିଲେ ମନ୍ଦିର, ସେପଟଟା। ଏପଟଟା କାମ ଚାଲିଛି। ଏଇଟା ମନ୍ଦିରର ତଳ ପଟା, ସେଇଟା ଉପରେ ଅଛନ୍ତି ରତ୍ନ ସିଂହାସନ, ଏଇଟା ତଳ ଏଇଟା କିଛି ଅଛି ଏଇ ଟାଇପର। ଆଉ ଯିବା ଏପଟେ ସେ ନେଲେ ଏକା ମୁଁ ଆଗ ପଳେଇଛି, ସେମାନେ ଆସିନାହାନ୍ତି। ସୋନାଲି ଆସିଛି, ସିଏ ଆସିଛି। ଏପଟେ ବାପା ହେକା, ଏଇଟା ରୋଷେଇଶାଳ, ଯୋଉମାନେ କାମ କରୁଥିବେ ରହୁଛନ୍ତି, ଯୋଉମାନେ ଖିଆପିଆ କରିବେ ଆଉ। ଦେଖନ୍ତୁ କାରୁକାର୍ଯ୍ୟ ପୁରା ବହୁତ, ଆଉ ବହୁତ ସୁନ୍ଦର ବି ଲାଗୁଛି। ଏଇପଟେ ଯୋଉ ମନ୍ଦିରଟା ବନ୍ଦ ଅଛି, ବନ୍ଦ ଅଛି ନା। ଚାଲ ଉପରକୁ ଯିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲେ, ଦେଖନ୍ତୁ ମନ୍ଦିର ଭିତରେ କଣ କଣ ନିୟମ ମାନିବାକୁ ପଡିବ, ଦେଖନ୍ତୁ ଯୋଉଟାକି ଦେଖିପାରୁଥିବେ। ଦେଖନ୍ତୁ କଣ କଣ ଲେଖା ହେଇଛି, ଏତିକି ଜିନିଷ ନିହାତି ମାନିବାକୁ ପଡିବ। ଦେଖନ୍ତୁ ମାନିବାକୁ ପଡିବ। ଆଉ ଏପଟେ ଅଛି ମନ୍ଦିର। ସମସ୍ତେ କଣ କରନ୍ତି ନା, ଠାକୁରଙ୍କୁ ପଛ କରିକି ଫଟୋ ଉଠେଇ ଦିଅନ୍ତି, ଯୋଉଟା କି ଆମ ଫେସଟା ଆସୁ ଆଉ ଠାକୁର ପଛ ଉଠୁଛନ୍ତି, ସେଇଟା ଆକ୍ଚୁଆଲି ଭୁଲ। ଯୋଉଟାକି ଏଠି ମେନସନ କଲେ, ଠାକୁରଙ୍କୁ ପଛ କରି ଫାଷ୍ଟ ଫଟୋ ଉଠେଇବେନି। ଆଉ ଠାକୁରଙ୍କ ରତ୍ନ ସିଂହାସନ ନାହାନ୍ତି, ବର୍ତ୍ତମାନ ରତ୍ନ ସିଂହାସନ ଖାଲି ପଡିଛି। ଦେଖନ୍ତୁ ବାପା ଯାଇସାରିଲେଣି, ବର୍ତ୍ତମାନ କାମ ଚାଲିଛି, ଦେଖିକି ପାଦ ରଖିବାକୁ ପଡିବ। ଏଇ ଟାଇପ ଅଛି ମନ୍ଦିର, ଦେଖନ୍ତୁ। ଆଉ ଏଇ ଫ୍ରଣ୍ଟରେ ଅଛି ବିମଳା ମନ୍ଦିର। ଆଉ ମନ୍ଦିର ପଟ ସାଇଡ ଇଏ କାମ ଚାଲିଛି ନା। ରତ୍ନ ସିଂହାସନ ବର୍ତ୍ତମାନ ଖାଲି ପଡିଛି। ସେପଟେ କାମ ଚାଲିଛି, ବହୁତ ଜୋରରେ ସାଉଣ୍ଡ ହଉଛି। ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା ଦେଖନ୍ତୁ, ଏଇଟା ମା ଲକ୍ଷ୍ମୀ ବର୍ତ୍ତମାନ ବନ୍ଦ ଅଛି, କାମ ଚାଲିଛି ନା, ବନ୍ଦ ଅଛି। ଆଉ ଉପର ବି କିଛି ଏଇ ଟାଇପ ପୁରା ମସ୍ତ ଲାଗୁଛି, ପୁରା ଦିବ୍ୟ ଜଗନ୍ନାଥ ପୁରୀ ମନ୍ଦିର ସେଇ ଟାଇପ ଲାଗୁଛି। ଭିଉ ପୁରା ମସ୍ତ ଭିଉ। ଏପଟ ଏରିଆ ବହୁତ ପରିଷ୍କାର, ତାପରେ ରୋଡ ବି ଟିକେ ଦୂରରେ ଅଛି ନା, ତ ସେଥିପାଇଁ ପୁରା ଡଷ୍ଟ ଫଷ୍ଟ କିଛି ନାହିଁ। ଏପଟେ ଇଏ, ଆଉ ସେପଟେ ନଦୀ, ସେ ନଦୀ ପଟିକି ଆମେ ଯିବା, ଦେଖିବା ଟିକେ ଫଟୋ ଫଟୋ ଉଠିବା। ଆଉ କାମ ଚାଲିଛି ଯେହେତୁ ସାଇଡରେ କିଛି ଠାକୁର ନାହାନ୍ତି, ପଛପଟେ ଏମିତି ଗଣେଶ ଠାକୁର ହୁଅନ୍ତି, ଏଇଟା ବି କିଛି କେହି ନାହାନ୍ତି। ଏପଟେ ବି କିଛି କାମ ଚାଲିଛି। ତ ଏଇଟା ବି ଥିଲା କିଛି ମନ୍ଦିର। ଆଉ ଚାଲନ୍ତୁ ଆମେ ଏବେ ଗଲେ ମନ୍ଦିର ତ ପଳେଇବୁ, ନାଧେରା ଗଲେ ଯିବାକୁ ପଡିବ।
ସେଠି ବି ଆମେ ଦର୍ଶନ କରିବାର ଅଛି। ଚାଲନ୍ତୁ। ମନ୍ଦିର ପଟେ ଜଗନ୍ନାଥଙ୍କୁ ଦେଖେଇଦବ। ବର୍ତ୍ତମାନ ଆମେ ବାହାରିଲୁ ଏନେ ଗଲେ ନାଧରା ଯିବୁ। ନାଧରାରେ ବି ସେ ମନ୍ଦିର ଦର୍ଶନ କରିକି ତାପରେ ଆମେ ଘରକୁ ବାହାରିବୁ। ଯଦି ହେବ ଆଉ ଗୋଟେ ମନ୍ଦିର ଯିବୁ, ନହେଲେ ବୁଲିକି ଆସିବୁ ଆଉ ଆମେ ବର୍ତ୍ତମାନ ଏଠୁ ବାହାରିଲୁ। ଏପଟେ ଅଛି ନଦୀ, ଦେଖନ୍ତୁ ନଦୀଟା ଏପଟେ। ପିକନିକ୍ ଟାଇମ୍ରେ ବହୁତ ଲୋକ ହେଉଥିବେ, କ'ଣ ପାଇଁ ନା ମନ୍ଦିରଟା ବହୁତ କିନ୍ତୁ ଏଇ ପାଖାପାଖି ନାହିଁ, ମନ୍ଦିର ଯେହେତୁ ଦୂରରେ ହେଉଥିବ। ଦେଖନ୍ତୁ ମନ୍ଦିର ଆଉ ସେପଟେ ନଦୀ, ନଦୀ ବି ବହୁତ ସୁନ୍ଦର। ଦେଖନ୍ତୁ ପାଣି ବି ଟିକେ କମ୍ ଅଛି, ଲୋକମାନେ ଗାଧୁଆ ପାଧୁଆ ଆରାମସେ ବହୁତ କ୍ଲିନ୍ ଅଛି। ନଦୀଟା ଏମିତି କ୍ଲିନ୍ ଥାଏ, ହେଲେ ବି ସେ ଯେଉଁ ଅପରିଷ୍କାର ଜାଗାର ଯେଉଁ ଅଳିଆ ମଳିଆ ପକେଇ ଦିଅନ୍ତି ସେଇଟା ଟିକେ ମନ୍ଦିର। ବର୍ତ୍ତମାନ ଆମେ ବାହାରିବୁ ନାହିଁ। ଆଉ ଏଠୁ ଗଲା ପରେ ଆମେ ନାଧରା ଯିବୁ। ଆଉ ଚାଲନ୍ତୁ, ମୁଁ ଭିଡ଼ିଓ ଚକରେ ପଛପଟେ ରହିଯାଉଛି। ଆଉ ସେମାନେ ଅଲରେଡ଼ି ଯାଇକିରି ପହଞ୍ଚିଲେଣି ସେଠି ଗାଡ଼ି ପାଖରେ, ମୁଁ ହିଁ କେବଳ ପଛରେ। ଆଉ ଏପଟେ ଦୋଳି ଦେଖନ୍ତୁ, କେତେ ଦୋଳି ଛୁଆ ଖେଳିବା ପାଇଁ ବି ସେପଟେ ଗୋଟେ ଇଏଟେ ପଡ଼ିଛି ଜମ୍ପିଂ କରିବା ପାଇଁ। ଆଉ ଏପଟେ ଦୂର ଦୂର ଯାକେ ଦେଖନ୍ତୁ ପୁରା ଚାରିଆଡ଼େ ଆମ୍ବ ଗଛ, ଯେଉଁ ପଟେ ଦେଖିବା ଆମ୍ବ ଗଛ, ଆଉ ସବୁ ଗଛରେ ପୁରା ଫୁଲ ବଉଳ। ବର୍ତ୍ତମାନ ମନ୍ଦିର ଷ୍ଟାର୍ଟ ହେଇନି ଏତେ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲେ ଧୀରେ ଧୀରେ ଷ୍ଟାର୍ଟ ହେବ। ବହୁତ ଲୋକ ହେଇଯିବ। ଏଇଟା ବି ଅଛି ମନ୍ଦିର ବାହାର, କ୍ୟାମ୍ପସ୍ ବାହାର ଏଇଟା। ଠିକ୍ ଅଛି, ଆମେ ବାହାରିଲୁ, ନାଧରାରେ ଦେଖା ହେବା। ଚାଲ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ କନକେଶ୍ୱର ଶିବ ମନ୍ଦିର, ଯେଉଁଟାକି ନାଧରା ଗାଁରେ ଯାଉଛି, ନାଧରା ନାଁରେ ଯାଉଛି କନକେଶ୍ୱର ଶିବ ମନ୍ଦିର। ଦେଖନ୍ତୁ ଏଇ ଟାଇପ୍ର। ଆଉ ଜଷ୍ଟ ବର୍ତ୍ତମାନ ପହଞ୍ଚିଲୁ, ଜଷ୍ଟ ଏଣ୍ଟ୍ରି। ଏପଟେ ବହୁତ ଶାନ୍ତି। ତମେ ବାହାରୁଛ ଲେଟ୍ରେ ବାହାରିବ। ଦେ ଇଏ ତ ପାଦ, ସେ କହୁଛି ପାଦ ଧୋଇବ। ଫାଷ୍ଟ ଗଣପତି ବାବା। ଚାଲ। ବାପା ଧରିଛି ଗୋଡ଼କୁ, ଆଉ ସାନ ସେପଟେ ଆସୁଛି। ମନ୍ଦିର ଭିତରେ ଦୀପ ଜାଳିଲେ 500 ଟଙ୍କା ଫାଇନ୍ ହେଲା, ବାହାରେ ଜାଳିବ ସେପଟେ। ଏଠି ଦୀପ ଲଗା ହେଇଛି, 500 ଟଙ୍କା ଫାଇନ୍ ଦେଇକିନା ଯାଇଛି। ଗୋଟେ ଲଗେଇ ଦିଅନ୍ତି ଆଉ, ଆମେ ଦିଟା ଲଗେଇଦେବା। ଲଗେଇଦେବେ ବାହାରେ। ବାପା ଯାଇଛନ୍ତି ନନାକୁ ଡାକି।
ସେ ଆସିଲେ ପୂଜା କରିବେ ଆଉ। ବର୍ତ୍ତମାନ ଜାଗର ଦେଖନ୍ତୁ ସେଠି ଦୀପ ଉପରେ ଥୁଆ ହେଇଛି। ଦେଖ କେତେ ଦୀପ ଥୁଆ ହେଇଛି ଦେଖିଲ। ଜାଗର ହେଲେ ଆଗୁଆ ସବୁ ରେଡି କରାହଉଛି ଜାଗର ପାଇଁ। ଝିଅ ଦୁଷ୍ଟ ହନି। ଝିଅ ନମ କରିଛୁ କୋଉଠି ନମ କଲୁ? ହଁ ଏଇଠି ନମ କରିଦେ ନମ। ହଁ ହାତ ଯୋଡିକିନା ହାତ ଏମିତି ହାତ ଯୋଡିକିନା ହଁ କୁଆଡେ ଗଲ? ଇଏ ଚନ୍ଦନ ହଁ ନନା ଆସିଲେ ଚାଲ ଦର୍ଶନ ଫାଷ୍ଟ କରିଦେବା। चलो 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 मंदिर दर्शन कर बर्तमान आसिलु आउ मंदिर चारिपट देखा दूचे केमती कौन अच्छा। मंदिर साइड सब देवा ଥିଲା ମନ୍ଦିର ଚାରିପଟ ଆଉ ମନ୍ଦିର ଏ ଦେଖନ୍ତୁ ମନ୍ଦିର ଠିକ ଅଛି ଯାହା ଭଲ ଲାଗିଲା ମନ୍ଦିର ଭଲ ଦର୍ଶନ କଲୁ। ଚାଲନ୍ତୁ ବର୍ତ୍ତମାନ ଆମେ ବାହାରିବୁ ଆଗକୁ ଯିବୁ ଆଉ ଆଗରେ କୋଉ ମନ୍ଦିର ଯିବା? ନାଧେରା ଯୋଉଠି ଯାତ୍ରା ହୁଏ ମକର ସଂକ୍ରାନ୍ତି ଏଠି ଯାତ୍ରା ହୁଏ ସେଠି ନାଧେରା ଯାତ୍ରା ହୁଏ ତ ସେଠିକି ଯିବା। ସେଠି ଆମେ ପହଞ୍ଚି ଦେଖାଉଛି ଆଉ ଏପଟ ସାଇଡ୍ ବି କିଛି ଅଛି ଠାକୁର ଅଛନ୍ତି ସେଠି ପୂଜା ପାଆନ୍ତି ସେଇଠି। ବର୍ତ୍ତମାନ ଟାଇମ୍ ନାହିଁ ସେଠି ପହଡ଼ ପଡ଼ିଯିବ ବୋଲି ଆମେ ତରତରରେ ବାହାରି ଯାଉଛୁ ଆଉ ସେପଟେ ଠାକୁରଙ୍କ ପାଇଁ ଭୋଗ ଲାଗିବ ରୋଷେଇ ଚାଲିଛି। ଠିକ ଅଛି ବର୍ତ୍ତମାନ ଆମେ ଏଠୁ ବାହାରିଲୁ ସେଠି ପହଞ୍ଚିଲେ ଦେଖେଇବି ଆଉ ସେଠି ଯେମିତି ଦେଖିଥିଲି ନଦୀ ଏଠି ବି ସେଠି ନଦୀ ଅଛି ଦେଖନ୍ତୁ ସେଇଠି ସେଇପଟେ ନଦୀ। ଠିକ ଅଛି ଆମେ ଏଠୁ ବାହାରିଲୁ ଯେମିତିକି ମୁଁ କହିଲି ଆମେ ଯିବୁ ହେଲେ ରାମଚଣ୍ଡୀ। ବର୍ତ୍ତମାନ ଆମେ ଆସିକି ପହଞ୍ଚିସାରିଲୁ ରାମଚଣ୍ଡୀ। ଗାଡ଼ିରେ ଆସିଲା ବେଳକୁ ଭିଡ଼ିଓ କରିଥାନ୍ତି କିନ୍ତୁ ଝିଅ ଦୁଇଟା ଆସିଥିଲେ ନା ତ ସେଥିପାଇଁ ଭିଡ଼ିଓ କରି ହେଲାନି
ଗାଡ଼ି ବି କଣ୍ଟ୍ରୋଲ କରିହେବନି ନା, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ। ଦେଖନ୍ତୁ ହୀରାକୁଦ ଗେଟ୍ ସେ ଫାଷ୍ଟ ଗେଟ୍, ସେଠୁ ପଳେଇ ଆସିଛୁ। ଏପଟେ କିଛି ଫିଷ୍ଟ ଚାଲିଛି ସ୍କୁଲ ଛୁଆ, ଆଉ ସେପଟେ ଅଛି ଯୋଉ ମଣ୍ଡପଟା, ମ୍ୟାରେଜ ମଣ୍ଡପ କଣ କହନ୍ତି ଏଇଟା, କଲ୍ୟାଣ ମଣ୍ଡପ। ଆଉ ଏମିତି ଅଛି, ଚାଲନ୍ତୁ ଭିତରକୁ ଯିବା ଦେଖିବା। ଫାଷ୍ଟ ଅଛି ଭୋଗ ଦୋକାନ ଆସୁଛି, ଏଠି ଭୋଗ ଦୋକାନ। ଆଉ ଏପଟେ ଛୋଟ ଛୁଆ ଖେଳିବା ପାଇଁ କିଛି ଟାଇପ ଅଛି। ଆଗ ପଟେ ପ୍ଲେନ୍ ଥିଲା ତ ଏତେ କିଛି ହେଇନଥିଲା, ଏବେ ସବୁ ପାର୍କ ଟାଇପ ଛୋଟ ଛୁଆ ଖେଳିବା ପାଇଁ। ଆଉ ଏପଟେ ଅଛି ନବଗ୍ରହ ମନ୍ଦିର ଏପଟେ, ଆଉ ମନ୍ଦିର ସେପଟେ ଅଛି। ଆମେ ସେପଟିକି ଯିବୁ, ବାପାକୁ ମା ଝିଅକୁ ନେଇକି ଯାଉଛନ୍ତି। ଆମେ ସୋନାଲି ମୋର ପଛରେ, ମତେ ସବୁବେଳେ ପଛରେ ଛାଡ଼ି ଦେଇଯାଆନ୍ତି, ଆଜି ସୋନାଲି ପଛରେ ରହିଯାଇଛି। ଚାଲନ୍ତୁ ଦର୍ଶନ କରିଦବା, ମାନେ ପହଡ଼ ପଡ଼ିଯିବ। ସେପଟେ ଦେଖିଥିଲେ ପାଣି କେତେ ଥିଲା, ବର୍ତ୍ତମାନ ଏପଟେ ଅଛି ପାଣି ହେଲେ ଅଳ୍ପ ଅଳ୍ପ ଅଛି ଆଉ। ଚାଲନ୍ତୁ ଏଠି ଚପଲ ଖୋଲିଦବା। ଚାଲ। नम कर दे नम टिकट कर दे जे नम कर दे ଦେଖନ୍ତୁ ଗୋଟେ ଗଛ ଫୁଲଟା ଦେଖନ୍ତୁ କୋଉ କଲର, ଦେଖିଲେ ପୁରା କମଳା କଲର ଟାଇପର ବଢିଆ ଦେଖାଯାଉଛି। ଆଉ ଏପଟେ ମା ରାମଚଣ୍ଡୀଙ୍କ ମନ୍ଦିର। ଚାଲ। ରାମଚଣ୍ଡୀ ଫାଷ୍ଟ ଆମେ ଦର୍ଶନ କରିଦେବୁ। ଦର୍ଶନ କରିକି ଏବେ ବର୍ତ୍ତମାନ ପଳେଇ ଆସିଲୁ। ଆଉ ଚାଲନ୍ତୁ ଠାକୁରଙ୍କୁ ଚତୁଃପାର୍ଶ୍ୱ ବୁଲେଇ ଦେଉଛେ। ଏପଟେ ଦେଖନ୍ତୁ, ଏବେ ଠାକୁରଙ୍କର କିଛି ସାମାନ ବଗେରା ଅଛି। ଆଉ ଏଇଟା ବି କିଛି ଅଛି, ଦେଖନ୍ତୁ ସେଠି ଗୋଟେ ଠାକୁରଙ୍କ ପୁରା ମୂର୍ତ୍ତି ଅଛି, ଦେଖିପାରୁଥିବେ। ଦେଖନ୍ତୁ ଏଇ ଫୁଲଟା ଦେଖୁଥିବେ ନା, ଫୁଲ ବଢିଆ ଦେଖାଯାଉଛି, ବାସ୍ନା ବି ବଢିଆ ହଉଛି ନାଇଁ। ଏଇଟା ବି କିଛି ଅଛି ଏରିଆ, ଭଲ ଅଛି। ମତେ ବେଶୀ ଭଲ ଲାଗିଲା ଏଇ ଗଛଟା ଦେଖିକି, ଦେଖିଥିବେ ଗଛରେ ଯେମିତି ଲିଚୁ ଲାଇଟ୍ ଲାଗିଲା ଭଳିଆ ଲାଇଟ୍ କଲର ଟାଇପର। ଏପଟେ ଭଜନ ମଣ୍ଡଳୀ କାର୍ଯ୍ୟାଳୟ, ଆଉ ଏପଟେ ସବୁ ଫିଷ୍ଟ, ଯେତେ ସବୁ ଭୋଜି ପ୍ରୋଗ୍ରାମ ସବୁ ଭିତରେ ବାହାରେ ବି ହଉଛି। ଏପଟେ ପିନାଲ ଟାଇପର ଅଛି, ସେପଟେ ବି ବ୍ୟାଚ୍ ଫିଷ୍ଟ କରୁଛନ୍ତି।
ଏ ଦେଖନ୍ତୁ ସେପଟେ ଆଉ ଭଲ ଅଛି ଦୁନିଆ ବଢିଆ ଅଛି ଏଇଠି ହାତୀ ଦେଖନ୍ତୁ କାର୍ଯ୍ୟାଳୟ ଭିତରେ ହାତୀ ମତେ ସୁରକ୍ଷା ଦିଅନ୍ତୁ ହାତୀ ନବା ଏ ହାତୀ ଝିଅ ନେଇକି ଯିବା ଚକା ଲାଗି ନେଇକି ଯିବା ଝିଅ ଘରକୁ ନେଇକି ଯିବା ହାତୀ ନବା ଏଇଟା ନେଇକି ଯିବା ଘରକୁ ନେଇକି ଯିବା ହଁ ଝିଅ ଝିଅ ହାତୀ ନେଇକି ଯିବା ହାତୀ ହାତୀ ନେଇକି ଯିବା ଝିଅ ହାତୀ ନେଇକି ଯିବା ଧ ଧ ଏଇଠୁ ଧ ଆସ ଆସ ଯିବା ଆସ ଆସ ହାତୀ ମା ଆସ ଆସ ଚାଲ ଆମେ ହାତୀକି ନେଇକି ଯାଉଛୁ ଘରେ ଦେଖିବା ହାତୀ ଚାଲ ଚାଲ ଯିବା ମାଛ ଦେଖି ନଦୀ ଆଡେ ହାତୀ ଦେଖିଲେ ନନ୍ଦନକାନନ ନ ଯାଇକି ଏଠି ଆମେ ଦେଖିଦେଲେ ହାତୀ ବହୁତ ଜାଗା ଶାନ୍ତି ଅଛି ନଦୀ ଆଡେ ଚାଲନ୍ତୁ ଯିବା ଦେଖି ଏପଟେ ଯଜ୍ଞ ଫଜ୍ଞ ମଧ୍ୟ କିଛି ହଉଛି ହଁ ଏପଟେ ଯଜ୍ଞ ସେ ଯାତ୍ରା ଟାଇମରେ ଏପଟେ ନଦୀ ଏପଟେ ନଦୀ ଏପଟ ସାଇଡରେ ବହୁତ ପାଣି ଅଛି ଏପଟଟା ଅଧିକା ଅଛି ଏପଟଟା ପୁରା ଶୁଖିଲା ଏଇ ଭିତରେ ଦେଖେ ମଝିରେ କିଏ ଗୋଟେ କୁଡିଆଡେ କରିଛି ଏ ମଝିରେ କିଏ ଗୋଟେ କୁଡିଆଡେ କରିଛି ଚାଲ ତଳକୁ ଯିବା ଦେଖିବା ଟିକେ ପାଣି ଆଡେ ଯିବା ହାରେ ପାଣି ପ୍ରବଳ ଏପଟେ ଅଛି ମତେ ଥଣ୍ଡା ହେଇଛି ମୁଁ କିଛି କହିପାରୁଛି ନା କିଛି ଇଏ କରିପାରୁଛି ମୋ ଭଏସ ଟା ପୁରା ଇଏ ହେଇଯାଇଛି କେମିତି ମାଇକରେ ଆସୁଛି କହିପାରିବିନି ଫୋନ ମାଇକରେ ତ ବହୁତ ନଏଜ ଆସେ ମାଇକ କେମିତି କ୍ୟାପଚର କରୁଛି ମୁଁ ବି ଜାଣିପାରୁନି ତଥାପି ମାଇକ ଲଗେଇଛି ଦେଖିବା କେତେ କ୍ୟାପଚର କରୁଛି କେତେ ନଏଜ କ୍ଲିୟର କରୁଛି ଦେଖିବା ଆଉ ଏପଟେ ନଦୀ କିଛି ବି ହଉ ଆଉ ଗୋଟେ ଜିନିଷ ଜଣେ ଭାଇ ଦେଖନ୍ତୁ କ୍ୟାମେରା ଦେଖାଯିବ କହିପାରିବେନି ଦେଖନ୍ତୁ ସେଇ ଟାଇପ ଏଇଠି ଦେଖନ୍ତୁ ଜଣେ ଭାଇ ପୁରା ମଝିରେ ମଝିରେ କିଛି ପାଣି ନାହିଁ କିଛି ପାଣି ନାହିଁ ଏଇ ଲୋକ ଦେଖେ ସେ ଆଇବ ବୋଲି କାନ୍ଦୁଛି ସେପଟେ ଗୋଟେ ଦେଖନ୍ତୁ ଆମେ ଛୋଟ ବେଳେ ଏଇ ଜିନିଷ କରି ଖେଳୁ ହେଲା ଏଇ ଭିତରେ କିଏ ଗୋଟେ କୁଡିଆ କରିନା ପଳେଇଛି ଯଦି ବାଟ ଥାନ୍ତା ନିହାତି ମୁଁ ଯାଇଥାନ୍ତି ହେଲେ ପାଣି ପ୍ରବଳ ଆଉ ମନ୍ଦିର ପାଖାପାଖି ମାନେ ନିହାତି ଟିକେ ଅପରିଷ୍କାର ହବ ଏଇ ଦେଖନ୍ତୁ ଗୋଟେ ମାଛ ଦେଖ ଏଇ ସୋନାଲି ଦେଖେ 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 ଏଇଠି ଗୋଟେ ମାଛଟେ ଅଛି ଏଇ ଭିତରେ କୁଆଡେ ଗଲା ଏଇ ଭିତରେ ଯୋଉଟା ଏଇଟା ଅଛି ଦେଖେ ଏଇ ଭିତରେ ଗୋଟେ ମାଛ ଅଛି ଗୋଟେ ଅଲଗା ଟାଇପ ମାଛ ହେଲା ଦେଖେ ହଲେ ବି ବାହାରିବ ଦେଖାଯାଉଛି କି ନାହିଁ କାମ କରିପାରିବେନି କିନ୍ତୁ ଅଛି ମାଛଟା ଦେଖୁଛି ଦେଖେ ଦେଖେ ସୋନାଲି ଦେଖେ ଦେଖେ ଦେଖିଲୁ ରହ ଅଛି ଅଛି ନାହିଁ ମାଛଟା ସାପଡା ମୁଁ ଜାଣିପାରୁନି କୋଉଟା ହୁଁ ହୁଁ କଲା ମାଇକିଟା ଦେଖିକି
ଅଛି ତ କିନ୍ତୁ ଏଇଟା ଦେଖିଲୁ ଦେଖିଲୁ ହଁ ହଁ ଦେଖିଲୁ ସାପଡା ହେଇଥିବ ମ ନାଇଁ ମାଛଟା ଘିଚି ଆଣନ ଧର ପଳେଇବ ଭିତର ପଟେ ଆଜ୍ଞା ଯାଉଛି ହଁ ଯାଉଛି ବା ସାପଡା ମାଛଟା ପୁରା ଛାଟି ପିଟି ହେଇଗଲା ପଳେଇଲା ନା ଅଛି ଥିବ ଭିତରେ ଯାଇନଥିବ ଏଇଟା ବାଡିଟା ନିଅ ନିଅ ନଉନ ଅଛି କି ପଳେଇଲା କେଜାଣି ବାଡିଟା ନିଅ ନାଇଁ ପଳେଇଲା ସାପ ଟାଇପର ଏ ଯୋଉଟା କୋଉ ମାଛ କୁହନ୍ତି କହିଲ ତୁଳି ମାଛ ନା କଣ ତୁରି ମାଛ ନା କଣ ସେଇଟା ସାପଡା ଭଳିଆ ଏଇଟା ହଉଥିଲା এইপଟେ ଗାଧଉନାହାନ୍ତି ବୋଲେ ଚାଷ ନା ହେଇପଟେ ପରିଷ୍କାର ଥିବ ଗାଧଉନାହାନ୍ତି ନାହିଁ ଏପଟେ ଗାଧଉନାହାନ୍ତି ଏପଟେ ଠାକୁରଙ୍କ ଜନ ସବୁ ପଡୁଛି ନା ମାଛ ଦେଖନ୍ତୁ ଦେଖିଲେ କେତେ ମାଛ ପୁରା ପାଣ୍ଡାଲି ଟାଣିଥିଲେ ନା ପୁରା ଜମା ପଡୁଛି ମାଛ ସେପଟେ ଟିକେ ବଡ ବଡ ଏପଟେ ହଉ ଚାଲ ଆମେ ଉପରକୁ ଯାଉଛୁ ଆଉ ଏଠୁ ଗଲେ ଯିବୁ ଘରକୁ ବାପାଙ୍କ ଦେହ ଭଲ ନାହିଁ ନା ଗୋଡ ଟିକେ ପ୍ରୋବ୍ଲେମ ଅଛି ଚାଲିବା ପ୍ରୋବ୍ଲେମ ହଉଛି ତ ଆମେ ବାହାରିବୁ ଏବେ ଆଉ